ମନରେ ଟିକେ ଦୁଃଖ ରହିଯାଉଛି ଯେ ମାଙ୍କର ସନ୍ଧ୍ୟା ଆଜିରେ ସମସ୍ତ ଭକ୍ତ ପାଇପାରୁନାହାନ୍ତି। ପ୍ରସାଦ ମକର ଚାଉଳ ଏବେ ବଣ୍ଟନ ଚାଲିଛି ଲିପାଗା, କଣ କଣ ପଡିଛି ଏଥିରେ? ଏଇ ତନ୍ତ୍ରପୀଠ ଏଠି ସବୁ ଆଜ୍ଞା ବୈଦିକ ପୀଠର ନିୟମ ଯାହା ତାର ଓଲଟାଟା ହେଲା ତନ୍ତ୍ରପୀଠ। ମକର ସଂକ୍ରାନ୍ତିରୁ ଗୋଟେ ବସନ୍ତ ଶୀତଟା ସରି ସରି ଆସିବ, ବସନ୍ତ ଋତୁ ପଶି ପଶି ଆସିବ, ତେଣୁକରି ଏଇ ଋତୁ ପରିବର୍ତ୍ତନ ହିସାବରେ ଆମର ଲୋକମାନଙ୍କର ଭକ୍ତମାନଙ୍କର ମେଣ୍ଟାଲିଟିରେ କ'ଣ ସବୁ ପରିବର୍ତ୍ତନ ଆସିବା ଦରକାର? ହେ ଗାଇଜ୍, ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମାଆଙ୍କ ପାଖରେ ମୁଁ ମକର ସଂକ୍ରାନ୍ତିର ମାଆଙ୍କର ମଙ୍ଗଳ ଆଳତୀ, ମାନେ ପ୍ରଥମ ଆଳତୀ, ମାଆଙ୍କର ପହୁଡ଼ ଖୋଲା ସରୁ ସରୁ ପ୍ରଥମ ଆଳତୀ ସକାଳର ସେଇଟା ମୁଁ ତୁମକୁ ଲାଷ୍ଟକୁ ଦେଖେଇବି। ଆଉ ମାଆଙ୍କର ନୀତିକାନ୍ତି ଉପରେ ବି ଆମେ ପୁରା କଥା ହେବା। ଆଉ ମକର ସଂକ୍ରାନ୍ତିରେ କାହିଁକି ପାଳନ କରାଯାଏ, କେମିତି ତାର ସବୁ ସାଇନ୍ସ ଅଛି, କେମିତି ତାର ସବୁ ଜୋଗ୍ରାଫିକାଲି କେମିତି ସବୁ ଚେଞ୍ଜେସ୍ ଆସେ, ସେସବୁ ବିଷୟରେ ଆମେ ଦେବନା କାକାଙ୍କ ଠାରୁ ଶୁଣିବା। କାରଣ ଆମେ ସବୁବେଳେ ଆମ କଲଚର ଆଉ ସାଇନ୍ସ ଦୁଇଟାକୁ ଇଣ୍ଟରପ୍ରେଟ୍ କରିକି ଚାଲିବା ଦରକାର। ଅନ୍ଧଭାବରେ ସାଇନ୍ସ ଉପରେ ବିଲିଭ୍ କଲେ କି ଅନ୍ଧଭାବରେ କେବଳ କଲଚର ଉପରେ ବିଲିଭ୍ କଲେ ତାହେଲେ ଆମର ଉନ୍ନତି ହେଇପାରିବନି, ଆମେ ଡେଭଲପ୍ କରିପାରିବନି, ଜାଣିପାରିବାନି କି ସେ ଯୋଉ କଲଚରଟା, ଯୋଉ ବି ସଂସ୍କୃତିଟା ଆମର ଅଛି ସେଟା କାହିଁକି ଅଛି, ଯାହା ବି ପାଳନ କରାଯାଏ ସେଟା କାହିଁକି ପାଳନ କରାଯାଏ। ଆମେ ଏବେ ଯାହା ବି ପାଳୁଛେ ତା ପଛରେ କିଛି ନା କିଛି ଗୋଟେ ରିଜନ୍ ଅଛି କି, ସେସବୁ ବିଷୟରେ ଆମେ ଆଉ କେତେବେଳେ ଡିସ୍କସନ୍ କରିବା, ଏବେ ସିଧା ମନ୍ଦିରରେ ଯାଇକି ଦେଖା ହେବା। ଦେଖ ପାଗଟା କେତେ ଗୋଟେ ବଢିଆ ପାଗ ଦେଇଛି, ନା ବେଶୀ ଖରା ଅଛି ନା ବେଶୀ ଶୀତ ଅଛି। ତମେ ଦେଖିପାରୁଥିବ ସୂର୍ଯ୍ୟଙ୍କୁ, ସେଇଠି ସୂର୍ଯ୍ୟ ଦେଖାଯାଉଛନ୍ତି, ଆଉ ଏପଟକୁ ବୁଲିଗଲେ ତମେ ଦେଖିବ ଚନ୍ଦ୍ରଙ୍କୁ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟିଏ ଭିଡିଓରେ। ମାଙ୍କ ପାଖରେ ଏଇ କୋଭିଡ ସକାଶେ 144 ଦ୍ୱାରା କାଲିଠାରୁ ଜାରି ହେଇଥିଲା। ଏବେ ମାଙ୍କର ଗେଟ୍ ତ ବନ୍ଦ ଅଛି, ଭକ୍ତମାନେ ବାହାରୁ ଖାଲି ଦର୍ଶନ କରିଯାଉଛନ୍ତି, ଗହଳିକୁ ଯେତେ ସମ୍ଭବ ସେତେ ଆଭଏଡ୍ କରାଯାଉଛି। ମାଙ୍କର ବାଳ ଧୂପ ସରିଲା ପରେ, ଶୁଖିଲା ଭୋଗ ଧୂପ ସରିଲା ପରେ ଏବେ ସଙ୍କୁଡ଼ି ଧୂପ ମାଙ୍କର ସମ୍ପନ୍ନ ହେଉଛି। ଏବଂ କୋଭିଡ ଗାଇଡ଼ଲାଇନ୍ ସକାଶେ ଯେହେତୁ 144 ଦ୍ୱାରା ଜାରି ହେଇଥିଲା ମନ୍ଦିର ପରିସରରେ, ତେଣୁକରି ଭକ୍ତମାନଙ୍କ ସମାଗମ ଉପରେ ମଧ୍ୟ ରୋକ ଲଗାଯାଇଛି। ମକର ସଂକ୍ରାନ୍ତିରେ ମାଆଙ୍କର ସନ୍ଧ୍ୟା ଆଳତୀ ପାଇଁ ପୁରା ପ୍ରସ୍ତୁତି ହେଇଯାଇଛି, ଉପକାଠି ମାଆଙ୍କ ପାଖରେ ଲାଗି ହେଇସାରିଛି। ଏବେ ଆଳତୀ ପାଇଁ ଆଜି କାହାର ପାଳି ଲିପୁଆକା, ଧଡ଼ୁବାପାଙ୍କର ପାଳି। ଆଳତୀ ସରିଲା ପରେ ସମ୍ଭୁକୁ କେହି କହିବେ ମାଆଙ୍କର ନୀତିକାନ୍ତି ବିଷୟରେ ଟିକେ କହିବେ? ଇଏ ହେଉଛନ୍ତି ସ୍ୱୟଂ ଭକ୍ତମାନଙ୍କର ଠାକୁରାଣୀ। ଯେହେତୁ ଭକ୍ତମାନଙ୍କର ସମାଗମ ଟିକେ କମ୍ ଥିଲା, ସେଥିପାଇଁ ମାଆଙ୍କ ପାଖରେ ବି ଫୁଲମାଳର ଟିକେ ଅଭାବ ହେଇଛି। ଏବେ ଆମ ମାଆ ପାଖରେ ଗୋଟେ ତ୍ରିଶାଖା ବେଲପତ୍ରୀ ଲାଗିଗଲେ ବି ସେ ରାଜରାଜେଶ୍ୱରୀ। ଫୁଲ ମଧ୍ୟରେ ମଧ୍ୟ ମାଆ ଗୋଟେ ବଢିଆ ପାଟ ଲୁଗାଟେ ପିନ୍ଧୁଛନ୍ତି। ଯେକୌଣସି ଲୁଗା ମାଆଙ୍କ ପାଖରେ ଲାଗି ହେଇଗଲେ, ଯେକୌଣସି ଜିନିଷ ମାଆ ପାଖରେ ଲାଗି ହେଇଗଲେ ସେ ଅତି ସୁନ୍ଦର ହେଇଯିବ, ତାର ମୂଲ୍ୟ ଅମୂଲ୍ୟ ହେଇଯିବ। ଆଜି ମକର ସଂକ୍ରାନ୍ତି କଟକଣା ହେତୁ ଆଳତୀ ଭକ୍ତମାନେ ଲାଭ କରିପାରୁନାହାନ୍ତି। ମକର ସଂକ୍ରାନ୍ତିର ଏ ମକର ବେଢ଼ାର ସନ୍ଧ୍ୟା ଆଳତୀ, ଏହି ସନ୍ଧ୍ୟା ଆଳତୀ ଆଜି କଟକଣାରେ ହେଉଛି, ଭକ୍ତମାନେ ଆକୁ ପ୍ରସାଦ ରୂପେ ପାଇପାରୁନାହାନ୍ତି। ତେଣୁ ମନରେ ଟିକେ ଦୁଃଖ ରହିଯାଉଛି ଯେ ମାଆଙ୍କର ସନ୍ଧ୍ୟା ଆଳତୀରେ ସମସ୍ତ ଭକ୍ତ ପାଇପାରୁନାହାନ୍ତି। ଆଶା କରିବା କି ଆଗାମୀ ଶନିବାରରେ, ଆଗାମୀ ସଂକ୍ରାନ୍ତିରେ ଭକ୍ତମାନେ ଏହି ଆଳତୀକୁ ଲାଭ କରି ଅପାରପୂର୍ଣ୍ଣ ଲାଭ। ଏବେ ମାଆଙ୍କର ପ୍ରସାଦ ମକର ଚାଉଳ ଏବେ ବଣ୍ଟନ ଚାଲିଛି ଲିପାଗା, କଣ କଣ ପଡିଛି ଏଥିରେ? ଚାଉଳ, ନଡ଼ିଆ, ଚିନି, ଘିଅ, ସର, ସବୁ ପଡିକି, ରାବିଡ଼ି ଫାବିଡ଼ି ସବୁ ପଡିକି ହେଇଛି ମା ପାଖରେ। ଠିକ ଅଛି, ଠିକ ଅଛି, ପ୍ରସାଦ ଟିକେ ପାଇବା ତାହେଲେ। ଆଉ ଆଜି ପାଇଁ
ଏଇ ବିଶ୍ୱ ମହାମାରୀ ଯୋଗୁଁ ମକର ସଂକ୍ରାନ୍ତି ଭଳିଆ ସନ୍ଧ୍ୟାରେ ମାଆଙ୍କ ମନ୍ଦିର ଏତେ ଶୂନଶାନ, ଆ ଜଲ୍ଦି କରୁ ସବୁ ପୁଣି ଜଲ୍ଦି କେମିତି ଠିକ୍ ହେଇଯାଉ। ଏତେ ସବୁ ଭକ୍ତମାନଙ୍କୁ ଆଜି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଛି ମାଆଙ୍କ ପାଖକୁ ଆସିକି, ସେ ସମସ୍ତଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ନେକ୍ସଟ ସଂକ୍ରାନ୍ତି ଗୋଟେ ନୂଆ ଆଶା ଆଉ ଆକାଂକ୍ଷା ନେଇକି ମାଆଙ୍କ ଚରଣରେ ଆମେ ଭକ୍ତି ସମର୍ପଣ କରୁଛୁ। ଏବେ ଶମ୍ଭୁଆକା କହିବେ ମଙ୍ଗଳ ଆଳତୀ ଠୁ ମାଆଙ୍କର ପହୁଡ ନୀତି ଯାଏ କଣ ସବୁ ନୀତିକାନ୍ତି ଆଜି ହେଇଛି। ଏ ତନ୍ତ୍ରପୀଠ ଏଠି ସବୁ ବୈଦିକ ପୀଠର ନିୟମ ଯାହା ତାର ଓଲଟାଟା ହେଲା ତନ୍ତ୍ରପୀଠ। ଦେବଙ୍କର ଦେବ ମହାଦେବ ଯାହାର ଆସନ ମା ବିଷ୍ଣୁକୁ ପାଟିରେ କାନରୁ ବାହାର କରିଛି ମୋତେ କୁଣ୍ଡିଆ ମାର ମା ପାଖରେ ଡାକ ମା ଭଗବତୀ କେମିତି ବିଶ୍ୱରୁ ରୋଗମୁକ୍ତ କରୁ, ମହାମାରୀ ଦୂର କରୁ, ସମସ୍ତେ ସୁଖୀ ରୁହ, ସମସ୍ତେ ସତରେ ରୁହ, ସମସ୍ତେ ସତ ରହିଲେ ବିଶ୍ୱବାସୀ ସମସ୍ତେ ଭଲ ରୁହନ୍ତୁ, ଏହା ହିଁ ଆମର କାମନା ମା ପାଖରେ। ଧନ୍ୟବାଦ ଧନ୍ୟବାଦ। ଏବେ ଆମେ ଦେବନାପାଙ୍କ ମୁଖରୁ ଟିକେ ଶୁଣିବା କି ମକର ସଂକ୍ରାନ୍ତିର ବିଶେଷତ୍ଵ, ମକର ସଂକ୍ରାନ୍ତି ଦେବନାପା କାହିଁକି ପାଳନ କରାଯାଏ, ସୂର୍ଯ୍ୟଙ୍କର ଗୋଟେ ଗତି ଥାଏ, ସେ ବିଷୟରେ କିଛି ମତାମତ ଯଦି ଦେବେ ଆମେ ଟିକେ ଉପକୃତ ହୁଅନ୍ତୁ। ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଧୁ ଶ୍ରୀ ଜଗଦ୍ଗୁରୁ
ଆତ୍ମା ସର୍ବଭୂତ ଆତ୍ମା ତସ୍ମିନ୍ ଶ୍ରୀ ଜୟ ମା ଦକ୍ଷିଣ କାଳୀ ଶରଣାର୍ଗତି ନାଥ ମିତ୍ରାଣ ପରାୟଣ ସେ ବିଷୟ ଆଦି ଦେବୀ ନାରାୟଣ ମକର ସଂକ୍ରାନ୍ତି ସଂକ୍ରାନ୍ତି ବିଷୟରେ ଟିକେ କହିବେ ଆଜ୍ଞା ସଂକ୍ରାନ୍ତି କ'ଣ ସ୍ୱୟଂକୃତ ଆଜ୍ଞା ଯାହା ଆମେ ଅଭର ବୋଲି କହୁ ସେ କେଉଁ ତିଥି ବାର ନକ୍ଷତ୍ର ତା ପାଇଁ କେଉଁଠି କିଛି ନାହିଁ ସେ କେତେବେଳେ ବି କେଉଁ ଘରେ ବସିଯିବ ଝିଅ ଗୋଟିଏ ରାଶିରୁ ଗୋଟିଏ ରାଶିକୁ ପରିବର୍ତ୍ତନ ହେବା ପାଇଁ ଯାହା କୁହାଯାଏ ସଂକ୍ରାନ୍ତି ବା ତା ପୂର୍ବ ଦିନକୁ କୁହାଯାଏ ମାସର ଅନ୍ତ ଆଜ୍ଞା ଇଏ ହେଲା ସୂର୍ଯ୍ୟ ଗ୍ରହ ପରିବର୍ତ୍ତନ କରନ୍ତି ମାସିକ ଆଜ୍ଞା ଆଉ ଗୋଟେ ହେଲା ଚନ୍ଦ୍ରଗଣଟା ଆଜ୍ଞା ଚନ୍ଦ୍ର ଗଣଟା ହେଲା ପୂର୍ଣ୍ଣମା ଆଜ୍ଞା ଆଜି କ'ଣ ନା ଧନୁ ରାଶିରୁ ଆଜ୍ଞା ମକର ରାଶିକୁ ଆଜି ସୂର୍ଯ୍ୟଙ୍କର ଗମନ ଚଳନ ହେଇଛି ଏବଂ ମକର ସଂକ୍ରାନ୍ତିକୁ ଆମେ ଗୋଟେ ଶୁଭ ଦିନ ବୋଲି ବିଚାର ମକର ସଂକ୍ରାନ୍ତି ବୋଲି ଯେଉଁ କହୁଛେ ମକର ସଂକ୍ରାନ୍ତିରେ ଆମେ ଗୋଟେ ଆମର ତେହ୍ୱାର ବୋଲି ଆମର ଗୋଟେ ପର୍ବ ବୋଲି ଆମେ ମନୁ ଦକ୍ଷିଣ ଭାରତରେ ଲେଉଡ଼ି ବୋଲି ତାଙ୍କର ଗୋଟେ ଷଣ୍ଢ ଉପରେ ଓହଳିକରି ସେ ଗୋଟେ ତାଙ୍କର ପର୍ବ ଆହତ ବି ହୁଅନ୍ତି କିନ୍ତୁ ଦୁଃସାହସିକ ପଦକ୍ଷେପ ବେଳେବେଳେ ନିଆଯାଆନ୍ତି ମଣିଷ ବଡ଼ ବଡ଼ ଜାନୁଆରକୁ ବି ତା ପୁରୁଷାର୍ଥରେ କଣ୍ଟ୍ରୋଲ କରିପାରିବ ଯଦି ପୁରୁଷାର୍ଥ ପ୍ରବଳ ହେଇଛି ତୁ ତୋର ଏତିକି ତାକତ ଆସିବ ଯେ ମୁଁ ବାଘର ତଣ୍ଟି ଯିବି ମାରିଦେବି ବ୍ରହ୍ମଚର୍ଯ୍ୟ ଯିବ ପୁରୁଷାର୍ଥ ବହୁତ ଜିନିଷ ଆଜ୍ଞା କିଛି ପାଳନ କରୁନି ନା ଆଜ୍ଞା ମକର ସଂକ୍ରାନ୍ତି ଆମ କ'ଣ କରେ ନା ଆମର ସାକ୍ଷୀ ପାଳ ଘର ଆମର ଗୋଟେ ମକର ଚାଉଳ ବର୍ଷକରେ ସାକ୍ଷୀ ପାଳ ଆମର ଗୋଟେ ଦିନ ସେ ଚାଉଳ ଖାଆନ୍ତି ବୃନ୍ଦାବନରୁ ଆସିଛନ୍ତି ସାକ୍ଷୀ ଦେବା ତେଣୁ ସେ ବର୍ଷକରେ ଗୋଟିଏ ଦିନ ମକର ଚାଉଳ ଖାଆନ୍ତି ଆଉ ଆମର ସାକ୍ଷୀ ପାଳ ବାସି ଆମ ନଡ଼ିଆ ପଡ଼ିଆ ଛେନା ରାବିଡ଼ି ବର୍ତ୍ତମାନ ଖୁଆ ଫୁଆ ପଡ଼ିକିରି ଗୋଟେ ବଢ଼ିଆ କିରି କିସମିସ କାଜୁ ଭାଜି ପଡ଼ିକିରି ବଢ଼ିଆ ମକର ଚାଉଳ ସବୁ ଠାକୁରଙ୍କ ପାଖରେ ପୂଜା ହୁଏ ଉତ୍ତରାୟଣ ଆଜିଠୁ ଉତ୍ତରାୟଣ ଉତ୍ତର ଦିଗକୁ ସୂର୍ଯ୍ୟ ଆମର ଗତିଟା ହବ ଲକ୍ଷ୍ମୀ ଠାନ୍ତାଣି ଆମର ଯୋଉ ଯାଇଥାନ୍ତି କୁଷମାସ କରିବାକୁ ବାପ ଘରକୁ ଆଜି ହିଁ ସେ ରିଟର୍ନ ଆସନ୍ତି ଏବଂ ଫୁଲ ଭାର ବଳବର ସବୁ ନେଇକି ଆସିଥାନ୍ତି ଜଗନ୍ନାଥ ଆଜି ଜଗନ୍ନାଥଙ୍କର ସିଙ୍ଗାର ଗୋଟେ ବଡ ଅପୂର୍ବ ଭାଷ ଘୋଡ଼ ଲାଗି ଭାଷକୁ ତାଙ୍କର ଆଉ କିଛି କେବଳ ମୁଖ ନାକଚଣା ତିଲକ ଟିକେ ଛାଡ଼ିଦେଲା ମୁଖ ଟିକେ ଛାଡ଼ିଦେଲା ଆଉ ତାଙ୍କର ସବୁ ସବୁ ଫୁଲରେ ଆସିଥିଲେ ବା ନେବି ଏଇଟା ଗୋଟେ ଭଲ ଦିନ ବୋଲି ସୂର୍ଯ୍ୟ ହେଲେ ଭାଗ୍ୟର ଏବେ ଦେବନାପା ଯୋଉ ଋତୁ ଗୋଟେ ପରିବର୍ତ୍ତନ ହବ ମକର ସଂକ୍ରାନ୍ତିରୁ ଗୋଟେ ବସନ୍ତ ଶୀତଟା ସରି ସରି ଆସିବ ବସନ୍ତ ଋତୁ ପଶି ପଶି ଆସିବ ତେଣୁକରି ଏଇ ଋତୁ ପରିବର୍ତ୍ତନ ହିସାବରେ ଆମର ଲୋକମାନଙ୍କର ଭକ୍ତମାନଙ୍କର ମେଣ୍ଟାଲିଟିରେ କ'ଣ ସବୁ ପରିବର୍ତ୍ତନ ଆସିବା ଦରକାର ପ୍ରଥମ ହେଲା ମୁଖ୍ୟ ହେଲେ ସୂର୍ଯ୍ୟ ଆଜ୍ଞା ସୂର୍ଯ୍ୟକୁ ଆଧାର କରି ଜଗତ ସଂସାର ଆଜ୍ଞା ଆଜ୍ଞା ସକଳ ଶକ୍ତିର ଆଧାର ସିଏ ଗଜାଟିଏ ବି ମଝିରୁ ଉତ୍ତରାୟଣ ଉତ୍ତରାୟଣ ହେଲେ ମାନେ ସୂର୍ଯ୍ୟ ଯେତିକି ଏତିକି ଉତ୍ତରାୟଣ ହେବେ ସେତିକି ଏତିକି ଗରମ ବଢ଼ିବ ଇଏ ଆଜିଠାରୁ ଇଏ ସିଜିନ ଆମର କୁହାହେଇ ଯେ ମକର ଆସିଲା ଗୁଡ଼ି ଉଡ଼ିବ ଏଥର ତେଣୁ ଆଉ ଶୀତ ଗଲା ଆମର ୱାର୍ଲଡରେ ବି ଗୁଡ଼ି ଉଡ଼ିବା ଗୁଡ଼ି ଉଡ଼ିବା ମକର ଦିନ ଆମ ଓଡ଼ିଶାରେ ଟିକେ ବେଶୀ ପାଳନ କରନ୍ତି ଗୁଡ଼ିଏ ସବୁ ଜାଗାରେ ପାଳନ ହୁଏ ଓଡ଼ିଶାରେ ଆମର କଟକ ଫଟକରେ ବେଶୀ ଟିକେ କରନ୍ତି ପୁରୀରେ ବି ବେଶୀ ଚକି କହନ୍ତି ଚକି କହନ୍ତି କହନ୍ତି ଯେ ମାଘ ମାସରେ ବାଘ ଭଳିଆ ଶୀତ କିନ୍ତୁ ଶୀତର ଅରିଜିନାଲି ରାଗ ଆଜିଠୁ କମିଗଲା ପିଲାବେଳେ ଯେଉଁ ପ୍ରକାର ଶୀତ ପଡ଼ୁଥିଲା ସେମିତିଆ ଶୀତ ଆଉ କାହିଁ ମୁଁ ଆଉ ଫିଲ୍ କରିପାରୁ ନାହିଁ ଆଉ ଆଜ୍ଞା କାରଣ ଏଇ ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଲାଣି ଯେଉଁ କ'ଣ କଜା ସବୁ ହେଲାଣି ଉପର ସ୍ତର ସେ ସୂର୍ଯ୍ୟକିରଣ ଏତେ ଗରମ ହେଉଛି ସିନା ଆଉ ମୁଣ୍ଡା ହବା ଥଣ୍ଡା ଲୋକ ବି ଗରମ ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ହେଉଛି ସୋ ତାପନ ମଧ୍ୟ ବୃଦ୍ଧି ପାଉଛି ବରଫ ତରଳିବାର ଲାଗିଛି ସବୁ ଜାଣିପାରୁଥିବୁ ମକର ସଂକ୍ରାନ୍ତି ଗୋଟେ ଭଲ ଦିନ ସମସ୍ତଙ୍କର ମଙ୍ଗଳ ଭଗବାନ ସମସ୍ତଙ୍କର ମଙ୍ଗଳ ମହାଲକ୍ଷ୍ମୀ ଯାଆନ୍ତାଣି ଆସିଛନ୍ତି ସମସ୍ତଙ୍କୁ ଅନ୍ନପୂର୍ଣ୍ଣା ପରିସ୍ଥିତି ଖାଦ୍ୟ ବାଟୁଥାନ୍ତୁ ଆଉ କିଛି କହିବେନି ଦକ୍ଷିଣ କାଳୀକୁ ମୁଣ୍ଡିଆ ଟିକେ ମାରୁଛି ବିଶ୍ୱନାଥ ମୁଣ୍ଡିଆ ମାରୁଛି ଜୟ ମା ଦକ୍ଷିଣ କାଳୀ ଜୟ ମା ଦୁର୍ଗା ଓକେ ତ ଇଏ ତ ଥିଲା ମକର ସଂକ୍ରାନ୍ତିରେ ମାଆଙ୍କର ଦର୍ଶନ ଆଉ ମକର ସଂକ୍ରାନ୍ତିର କିଛିଟା ବିଶେଷ ହେଇକି ମକର ସଂକ୍ରାନ୍ତି ପାଳନ କରାଯାଏ ଆଉ ମାଆଙ୍କର ବି ନୀତିକାନ୍ତି ତମେ ଶୁଣିଲ କି ମକର ସଂକ୍ରାନ୍ତିରେ ଆଜି କ'ଣ କ'ଣ ମାଆଙ୍କର ଆରମ୍ଭରୁ ହେଇଥିଲା ଶେଷ ଯାଏ ଆଉ ଆମେ ସମସ୍ତେ ଗ୍ରାମବାସୀ ବହୁତ ଦୁଃଖିତ କି ଭକ୍ତମାନେ ଆସିକି ଫେରିକି ଗଲେ ବହୁତ ସକାଳୁ 144 ଧାରା ଜାରି ହେଇଗଲା ସେଥିପାଇଁ ଭକ୍ତମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ସେଥିପାଇଁ ଆମେ ସମସ୍ତେ କ୍ଷମା ପ୍ରାର୍ଥନା କରୁଛୁ ଆଉ ଆମେ ଆମ ଆଡ଼ୁ ପୁରା ଚେଷ୍ଟା କରିବୁ ଭକ୍ତମାନେ କେମିତି ଆସିକି ସୁରୁଖୁରୁରେ ଦର୍ଶନ କରିକି ମାଆଙ୍କ ଠାରୁ ମନସ୍କାମନା ପୁରା କରିପାରିବୁ ଏଥିପାଇଁ ଆମେ ସବୁବେଳେ ଆମେ 100% ଦେବାକୁ ଚେଷ୍ଟା କରିଛୁ ଆମେ ତ ଖାଲି ଚେଷ୍ଟା ହିଁ କରିପାରିବୁ ସବୁ ତ ତାରି ହାତରେ ସିଏ ଯଦି ଚାହିଁବ ତାହେଲେ ଇମ୍ପସିବୁଲକୁ ବି ପସିବୁଲ କରିଦେବ ପସିବୁଲକୁ ବି ଇମ୍ପସିବୁଲ କରିଦେବ ବାକି ଆଜିର ଭିଡିଓଟା ଏଇଠି ଏଣ୍ଡ କରିବା ନେକ୍ସଟ ମାଆଙ୍କର ଶନିବାର ଭିଡିଓକୁ ଅପେକ୍ଷା କର ଟିଲ୍ ଦେନ୍ ଟାଟା ବେବେ ଟେକ୍ କେୟାର ସି ଇନ୍ ଦି ନେକ୍ସଟ ଲଗ୍